ବାଲିଆପାଳ ଥାନା ଆଇଆଇସିଙ୍କୁ ସ୍ଥାନୀୟ ବାସିନ୍ଦାଙ୍କର ଆକ୍ରମଣ ଘଟଣାକୁ ନେଇ ଗର୍ଜିଛି ଓଡ଼ିଶା ପୋଲିସ ଆସୋସିଏସନ୍। ବିଗତ 6 ମାସ ଭିତରେ ଏପରି ଏକାଧିକ ଘଟଣା ରାଜ୍ୟରେ ଘଟିସାରିଥିବା ବେଳେ ଭୁଲ ନଥାଇ ମଧ୍ୟ ପୋଲିସ ଅଧିକାରୀମାନଙ୍କୁ ଅନ୍ୟତ୍ର ବଦଳି କରିଦିଆଯାଉଛି, ଯାହା ଅନୁଚିତ ବୋଲି ସଂଘ କହିଛି। ଘଟଣାକୁ ନିନ୍ଦା କରିବା ସହିତ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏକାଧିକ ଦାବି ଉପସ୍ଥାପନ କରିଛି ସଂଘ। ବର୍ତ୍ତମାନ ରାଜ୍ୟରେ 850ରୁ ଅଧିକ ଏସ୍ଆଇ ପଦବୀ, 1200ରୁ ଉର୍ଦ୍ଧ ଏସ୍ଆଇ ପଦବୀ ଏବଂ 200ରୁ ଉର୍ଦ୍ଧ ଇନ୍ସପେକ୍ଟର ପଦବୀ ଖାଲି ପଡ଼ିଥିବା କହିଛି ସଂଘ। ତ୍ରୁଟିଯୁକ୍ତ ବ୍ୟବସ୍ଥା ପାଇଁ ପୋଲିସ ତାର କାମ ସଠିକ୍ ଢଙ୍ଗରେ କରିପାରୁନାହିଁ, ଅତ୍ୟଧିକ ଚାପର ବଶବର୍ତ୍ତୀ ହୋଇ କାମ କରୁଛି ବୋଲି ଅଭିଯୋଗ ଆଣିଛି ସଂଘ। ତେଣୁ ଆଇନଶୃଙ୍ଖଳା ଏବଂ ତଦନ୍ତ ଅନୁସନ୍ଧାନ ଦୁଇଟି ଦିଗକୁ ଭିନ୍ନ ଭିନ୍ନ ଦୁଇଟି ଶାଖା କରାଯାଉ ବୋଲି ଦାବି କରିଛି ସଂଘ। ଆପଣମାନଙ୍କ ମାର୍ଫତରେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରୁଛୁ ଯେ ପୋଲିସକୁ ଆସଲ୍ଟ କଲେ ମଧ୍ୟ ସିମିଲାରଲି ସେପାରେଟ୍ ଆଇନ ପ୍ରଣୟନ କରାଯାଉ। ଆଇପିସିର ଦଫା ଯେଉଁ 332, 333, 353, 186 ଆଇପିସି ବାଦ ସେପାରେଟ୍ ଆଇନ ଗୋଟେ ସେସନ୍ସ ଟାଇପ୍ ଅଫେନ୍ସ ତିଆରି କରାଯାଉ, ଯାହାଫଳରେ ଆମେ ଏଇଟାକୁ କଣ୍ଟ୍ରୋଲ କରିପାରିବୁ।